କୋଭିଡ଼ ମହାମାରୀର ବ୍ୟାପକତା ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଅତି ଗୁରୁତର ହୋଇଯାଇଛି। ଏହି ସମସ୍ୟାକୁ ସମ୍ମୁଖୀନ ହେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ପ୍ରଦେଶର ସବୁ ଆଡମିନିଷ୍ଟ୍ରେଟିଭ୍ ୱିଙ୍ଗସ୍ ଲାଗିଛନ୍ତି। ନ୍ୟାଚୁରାଲ କ୍ୟାଲାମିଟିଜ୍ ମାନଙ୍କୁ ମୁକାବିଲା କରିବା ପାଇଁ ଓଡ଼ିଶାର ଯେଉଁ ସମ୍ମାନ ଅଛି ଇଣ୍ଟରନ୍ୟାସନାଲ କ୍ଷେତ୍ରରେ, ସେହିଭଳି କୋଭିଡ ମହାମାରୀର ମୁକାବିଲା କରିବା ପାଇଁ ପ୍ରଥମ ଲହରରେ ଓଡ଼ିଶା କାର୍ଯ୍ୟକଳାପକୁ ସମସ୍ତେ ସରାହନା କରିଥିଲେ। ଦ୍ୱିତୀୟ ଲହର ଆସିସାରିଲା ପରେ ମଧ୍ୟ ସୁଚିନ୍ତିତ ପଦ୍ଧତିରେ ଯୋଜନାବଦ୍ଧ ତରିକାରେ ପ୍ରଦେଶ ଠାରୁ ଜିଲ୍ଲା, ପ୍ରଦେଶ ମହକୁମା ଭୁବନେଶ୍ୱର ଠାରୁ ଜିଲ୍ଲା ପର୍ଯ୍ୟନ୍ତ, ପଞ୍ଚାୟତ ପର୍ଯ୍ୟନ୍ତ ଷ୍ଟେଟର ସମସ୍ତ ୱିଙ୍ଗ କାମ କରୁଛନ୍ତି। କିନ୍ତୁ ଏହି ସମସ୍ୟାଟି ଏତେ ବଡ଼, ୟା ପାଇଁ ଯେତେ ସାହାଯ୍ୟ କରାଯାଇପାରିବ ଜନସାଧାରଣଙ୍କର, ପଞ୍ଚାୟତ ରାଜ ଇନଷ୍ଟିଚ୍ୟୁସନ୍ ମାନଙ୍କର ସବୁ ପ୍ରକାର ସାହାଯ୍ୟ ଦରକାର। ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ର ଜୁରିଷ୍ଟିକ୍ସନ୍ରେ 10ଟି ଜିଲ୍ଲା ଆଉ ଅନୁଗୁଳ ଜିଲ୍ଲାର ଅଟମାଲିକ ସବ୍ଡିଭିଜନ୍ ଅଛି। ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ମଧ୍ୟ ସମାଜର ଅନ୍ୟାନ୍ୟ ସମସ୍ୟାର ମୁକାବିଲା କରିବା ପାଇଁ ବିଭିନ୍ନ ସମୟରେ ସହଯୋଗ କରୁଛି। ଆମେ ଡିସାଇଡ୍ କରିଛୁ ଏଇ କୋଭିଡ଼ ମ୍ୟାନେଜମେଣ୍ଟ କରିବା ପାଇଁ ସରକାରଙ୍କର ବିଭିନ୍ନ ବିଭାଗ ଯେଉଁ କାର୍ଯ୍ୟକଳାପ କରୁଛି, ଏସ୍ପେସିଆଲି ହେଲ୍ଥ ଡିପାର୍ଟମେଣ୍ଟ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍, ସେଥିରେ ଆମେ ହାତ ମିଳେଇବୁ। ବର୍ତ୍ତମାନ ଗୋଟେ ପ୍ଲାନ୍ଡ ୱେ ଅନୁସାରେ ଆଉ ସାମୟିକ କାର୍ଯ୍ୟକଳାପରେ ଆମେ ପାର୍ଟିସିପେଟ୍ କରିବା ପାଇଁ ମୁଁ ଗୋଟେ ଆଜି ଗୋଟେ ମିଟିଂ କରିଥିଲି, ଯେଉଁଥିରେ ସବୁ କଲେକ୍ଟର ପାର୍ଟିସିପେଟ୍ କରିଥିଲେ ଆଉ ACS ହେଲ୍ଥ ଆଉ ତାଙ୍କର ହେଲ୍ଥର ଟିମ୍ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ଏଇ ଯେଉଁ ନେକ୍ସଟ 1-2 ମନ୍ଥସ୍ ଭିତରେ ଆମେ କଲେକ୍ଟରମାନଙ୍କର ହାତ ବା ଜିଲ୍ଲା ପ୍ରଶାସନର ହାତ ଆଉ କେମିତି ଷ୍ଟ୍ରେଙ୍ଗଥେନ୍ କରିପାରିବା, ଏଇ ମହାମାରୀ ମୁକାବିଲା କରିବା ପାଇଁ ଯେଉଁ କାର୍ଯ୍ୟକଳାପ ନିଆଯାଉଛି, ସେଥିପାଇଁ ଆମେ ପୁଙ୍ଖାନୁପୁଙ୍ଖ କାର୍ଯ୍ୟକ୍ରମ ଆମେ ଡିସ୍କସନ୍ କଲୁ ଏବଂ ଯେଉଁ ଡିସ୍କସନ୍ କଲୁ ସେଥିରେ କିଛି ପ୍ରାୟୋରିଟି ଆମେ ଡିସାଇଡ଼ କଲୁ। WODCର ଯେଉଁ କାଉନସିଲ୍ର ଚାର୍ଟର ଅଛି ସେଥିରେ ଗୋଟେ ଅଛି ଯେ ଡ୍ୟୁରେବୁଲ୍ ଆସେଟ୍ସ ତିଆରି କରାଯାଇପାରିବ ଏବଂ ସରକାରଙ୍କର ଯେଉଁ ଜାଗାରେ ଗ୍ୟାପ୍ ଅଛି, ଯେଉଁଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଫଣ୍ଡିଂ ନାହିଁ, ସେଇ ଫଣ୍ଡିଂ ସେଇ ଗ୍ୟାପ୍ରେ ଯେଉଁ ଇନଭେଷ୍ଟମେଣ୍ଟ ଦରକାର ସେଥିରେ ଆମେ ଖର୍ଚ୍ଚ କରିପାରିବା। ବର୍ତ୍ତମାନ କଲେକ୍ଟରମାନେ ବହୁତ ଦିନ ହେଲାଣି ଏଇ ଯେଉଁ କାମ କରୁଛନ୍ତି ମୁକାବିଲା କରିବା ପାଇଁ, ତାଙ୍କର ଅନେକ ଅଭିଜ୍ଞତା ହୋଇସାରିଲାଣି। ସେମାନେ ତାଙ୍କର ବିଭିନ୍ନ ସମସ୍ୟା ବିଷୟରେ ମୋତେ କହିଲେ। ACS ହେଲ୍ଥ ମଧ୍ୟ ତାଙ୍କର ଯେଉଁ ଇନଭେଷ୍ଟମେଣ୍ଟ ପ୍ଲାନ୍ ଅଛି ଆଗାମୀ ଦିନରେ ଏଇ ମହାମାରୀର ମୁକାବିଲା କରିବା ପାଇଁ ସ୍ପେସିଫିକାଲି, ଆଉ ହେଲ୍ଥ ପବ୍ଲିକ ହେଲ୍ଥର ଯେଉଁ ଜେନେରାଲି ତାକୁ ମଧ୍ୟ ଆଲୋଚନା କରାଗଲା। ଏହା ଡିସାଇଡ଼ କରାଗଲା ଯେ ପ୍ରତ୍ୟେକ ଜିଲ୍ଲା ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ର ଯେଉଁ ଜୁରିସ୍ଡିକ୍ସନ୍ର ଅଛି ତାଙ୍କୁ 3 କୋଟି ଟଙ୍କା ଆମେ ଦେବୁ। ଆଉ ସେଥିରେ ଖାଲି ଦେବଗଡ଼ ଆଉ ସୋନପୁର ଆଉ ବୌଦ୍ଧ ଜିଲ୍ଲା, ଯେହେତୁ ତା'ର ଜିଓଗ୍ରାଫିକାଲ ଏରିଆ ବହୁତ ସ୍ଥାନ, ତାକୁ 1 କ୍ରୋର୍ ଦିଆଯିବ। ଏଇ ରାଶିଟି କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ଖାଲି ଖର୍ଚ୍ଚ ହେବ, କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ଏକ୍ସକ୍ଲୁସିଭଲି ଖର୍ଚ୍ଚ ହେବ। ଏବଂ ଯେଉଁ ଜିନିଷରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଫଣ୍ଡିଂର ବ୍ୟବସ୍ଥା ନାହିଁ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫଣ୍ଡିଂର ବ୍ୟବସ୍ଥା ନାହିଁ, ସେଇ ଗ୍ୟାପ୍ ଫିଲ୍ଅପ୍ କରିବା ପାଇଁ କରାଯିବ। ଏବଂ ପ୍ରତ୍ୟେକ ଜିଲ୍ଲାକୁ ଫ୍ଲେକ୍ସିବିଲିଟି ଦିଆଯିବ, ସେମାନେ ଜିଲ୍ଲାର ନିଜର ଯୋଜନା ତିଆରି କରିବେ ଏବଂ ଅର୍ଜେଣ୍ଟ ବେସିସ୍ରେ କରିବେ। ଆଉ ତା'ର ଯେଉଁ ପ୍ରପୋଜାଲ୍ଟା ଯେଉଁ ଭଳିଆ ଆମର ପ୍ରୋସେସ୍ ଅଛି ସେ ପ୍ରୋସେସ୍ରେ ହେବ, କିନ୍ତୁ ଗ୍ରୀନ୍ ଚ୍ୟାନେଲ୍ରେ ୱିଦିନ୍ ଫ୍ୟୁ ଡେଜ୍ ଆମେ ଏଇଟାକୁ ସାଙ୍କ୍ସନ୍ କରିବୁ, ଯେମିତି ଏଇ କାର୍ଯ୍ୟକଳାପଟା ଆମେ ହାତକୁ ନେଇପାରିବୁ। WODC ଚେୟାରମ୍ୟାନ୍ WODCର ମୁଁ ଏବଂ ଆମର CEO ଏବଂ ଅନ୍ୟାନ୍ୟ ସିନିୟର ଅଫିସରମାନେ ମଧ୍ୟ ଏକ୍ସଟେନ୍ସିଭ୍ ଟୁର୍ କରିବୁ, ସୋ ଦ୍ୟାଟ୍ କଲେକ୍ଟରମାନଙ୍କୁ ଏଇ ଯେଉଁ ଯେତେବେଳେ ପ୍ଲାନ୍ ତିଆରି କରିବେ ତାଙ୍କୁ ଆମେ ସାହାଯ୍ୟ କରିପାରିବୁ, କନସଲଟେସନ୍ କରିପାରିବୁ। ୟା ଛଡ଼ା ହେଲ୍ଥ ଡିପାର୍ଟମେଣ୍ଟର ମଧ୍ୟ ସହଯୋଗ ରହିବ। କ'ଣ କ'ଣ କାର୍ଯ୍ୟକଳାପ ବିଷୟରେ ନିଆଯିବ ତା'ର ଗୋଟେ ଇଣ୍ଡିକେଟିଭ୍ ଲିଷ୍ଟ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି। ଯାହା ଜଣାପଡ଼ିଲା ଯେ ICU ଆଉ HDUର ବେଡ୍ କେପାସିଟି
सबडिविजन थारु जिला हॉस्पिटल पर्यंत बहुत दरकार अभिज्ञता यह भाया है जे आईसीयू आउ एसडीयू बेड रो अभाव पेशेंट माने को दूर जगह जीवा पड़ी तेणु मु कलेक्टर मान को कहगला जदि तांकर जगह अच्छी गवर्नमेंट प्रेमिसेस रे एचडीयू और आईसीयू बेड ऑक्सीजन सपोर्टेड बेड से माने तैयारी करि परिबे या भितरे या छड़ा आम देखिलु जे जुगुडा का सब क्रिटिकल डायग्नोस्टिक रिक्वायरमेंट अच्छी जिला रे केते जिला रे नाही एवं सेथ पई मध्ये पेशेंट माने बड़ा असुविधा रे सम्मुखीन होउचंती ऑटो एनालाइजर्स डी डायमर आउ सीपीसी सीआरसी टेस्ट ये सब इक्विपमेंट वर्तमान तंको सप्लाई कर देले हेल्थ डिपार्टमेंट रो टीम कहिले जे तार तापई मैन पावर जो रिक्वायर्ड टेक्निकल मैन पावर एठी अछि आईसीयू क्रिएशन परे मध्ये आमे आलोचना करलु एवं हेल्थ डिपार्टमेंट रु एश्योरेंस मिलुछि जे रिक्वायर्ड मैन पावर परमानेंट बेसिस रे मिल पारिबो तं तब आउ गोटे फीडबैक प्राय सब कलेक्टर देले जे पल्स ऑक्सीमीटर जो दिया जाय थिला प्रथम लहर समय रे सेटा कम दिया जाय थिला एवं तार मध्ये जेहेतु बेसी दिन होगलानी तार किसी कम करनी तेणु आशाकर्मी पर्यंत आम जी पल्स ऑक्सीमीटर जगैपर से बहुत सुविधा हे और पेसेंट मैंने निजे मॉनिटरिंग करें होम आइसोलेशन अच्छा किंवा जनरल पॉपुलेशन मॉनिटरिंग करें छड़ा बेटर एक्यूरेसी जो साइंटिफिक पल्स ऑक्सीमीटर इंस्टीट्यूशनल लेवल रे डेस्कटॉप ताकु मध्ये किणा जाय पारिबो या छड़ा कलेक्टर मानकर फीडबैक थिला जे सब डिविजनल हॉस्पिटल सीएससी पीएससी रे स्टेट गवर्नमेंट फंडिंग रो गैप थिबा द्वारा जेनरेटर मानकर समस्या रहउची तनो तांकु मध्ये जेनरेटर किणिया मध्ये ऑन करा गला सेतरे किनु खाली गोटे कथा होउची द रिकरिंग एक्सपेंडिचर से माने टाई अप करिवे या छड़ा बायपैक सीपैक मशीन आउ अन्य छोट छोट मशीन जोटा आम सब डिविजनल हॉस्पिटल सीएससी पीएससी को दे परिवा ता विषय रे मध्ये आलोचना करा गला तेणु मोटामोटी भाव रे फ्लेक्सिबिलिटी एवं इमीडिएसी आउ डिस्ट्रिक्ट वाइज ओन इंडिविजुअल प्लान तैयारी करिवे से माने हमर टीम ताकु सहयोग करिवे एवं हेल्थ डिपार्टमेंट रो एसोसिएशन रे आमे क्विकली प्रोग्राम ए प्लान टा सैंक्शन करला कला परे कोविड मैनेजमेंट रे मो आशा करूची आमर इंटरवेंशन ए डब्ल्यूडीसी रो इंटरवेंशन कोविड मैनेजमेंट रे अनेक भाव रे कलेक्टर मानकर साहाज्य आसीबो आउ आमर माननीय मुख्यमंत्री माननीय मुख्यमंत्री कर निर्देश रे जो वर्तमान कोविड रो मुकाबला चली छि सेथिरे डब्ल्यूडीसी मध्ये भाग नै परिबो।